ନମସ୍କାର ଓଡ଼ିଶାବାସୀ, ମୁଁ ଡକ୍ଟର ଜ୍ୟୋତିର୍ମୟୀ ଜେନା, କନସଲଟେଣ୍ଟ ଇନ୍ ଗ୍ୟାଷ୍ଟ୍ରୋ ସର୍ଜରୀ ଆଣ୍ଡ ହେପାଟୋ ପାନକ୍ରିଆଟୋ ବିଲିଆରୀ ସର୍ଜରୀ, ମଣିପାଲ ହସ୍ପିଟାଲ। ଆଜି ଆମେ ଡିସ୍କସ୍ କରିବା ପାନକ୍ରିଆଜ୍ କ୍ୟାନ୍ସର ଉପରେ, ବିକଜ୍ ନଭେମ୍ବର ଇଜ୍ ଏ ମନ୍ଥ ସେଲିବ୍ରେଟେଡ୍ ଫର୍ ୱାର୍ଲଡ ପାନକ୍ରିଆଟିକ୍ କ୍ୟାନ୍ସର ଆୱାରନେସ୍ ମନ୍ଥ। ଏଭ୍ରି ନଭେମ୍ବର ଥାର୍ଡ ଥର୍ସଡେ ଇଜ୍ ସେଲିବ୍ରେଟେଡ୍ ଏଜ୍ ୱାର୍ଲଡ ପାନକ୍ରିଆଟିକ୍ କ୍ୟାନ୍ସର ଡେ। ଏ ବର୍ଷ 23 ନଭେମ୍ବରରେ ଗୁରୁବାର, ଯେଉଁଟା ପଡ଼ୁଛି ଆମର ୱାର୍ଲଡ ପାନକ୍ରିଆଟିକ୍ କ୍ୟାନ୍ସର ଡେ, ଆଉ ପାନକ୍ରିଆଟିକ୍ କ୍ୟାନ୍ସର ଆୱାରନେସ୍ କରିବାର ଇମ୍ପୋର୍ଟାନ୍ସ ଏଇଥିପାଇଁ ଯେ ପାନକ୍ରିଆଟିକ୍ କ୍ୟାନ୍ସର ଇଜ୍ ଦି 7th ମୋଷ୍ଟ କମନ୍ କ୍ୟାନ୍ସର କଜିଂ ଡେଥ୍। ମାନେ ଯେତିକି କ୍ୟାନ୍ସର ଅଛି, 7 ସ୍ଥାନରେ ଆସୁଛି ପାନକ୍ରିଆଟିକ୍ କ୍ୟାନ୍ସର, ଯେଉଁଥିରେ ଲୋକ ମରିଥାନ୍ତି। ଇଣ୍ଡିଆରେ ଏହାର ଇନ୍ସିଡ଼େନ୍ସ ଏରାଉଣ୍ଡ 2-3 ପର 1 ଲାଖ ପପୁଲେସନ, ଯେଉଁମାନେ ପାନକ୍ରିଆଟିକ୍ କ୍ୟାନ୍ସରରେ ଡେଥ୍ ହେଉଛି। ୟୁଜୁଆଲି ପାନକ୍ରିଆଟିକ୍ କ୍ୟାନ୍ସର ଗୋଟେ ଏଇ ଟାଇପ୍ର କ୍ୟାନ୍ସର ଯେଉଁଥିରେ ଅପରେସନ୍ ପସିବୁଲ୍ ହୁଏ, ଆଉ ଯଦି ଆମେ ଅପରେସନ୍ କରୁଛେ, ଜଲ୍ଦି ଡିଟେକ୍ଟ ହୋଇପାରିଲା ଆଉ ତାକୁ ଅପରେସନ୍ କରୁଛେ, ତାହେଲେ ୱି କ୍ୟାନ୍ ଗିଭ୍ ଏ ନ୍ୟୁ ଲାଇଫ୍ ଟୁ ଦି ପେସେଣ୍ଟ। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ଡିଟେକ୍ସନ୍ ଜଲ୍ଦି ହେବା ଦରକାର। ଡିଟେକ୍ସନ୍ ଯଦି ଡେରି ହେଲା, ତାହେଲେ ହୁଏତ କ୍ୟାନ୍ସରଟା ବହୁତ ସ୍ପ୍ରେଡ୍ କରିଯାଏ ଏବଂ ହୁଏତ ଆମେ ରୋଗୀକୁ ବଞ୍ଚାଇ ପାରିବୁନି ବା ଅଧିକା ଲାଇଫ୍ ଦେଇପାରିବୁନି। ଯଦି ଏଇଟା 4th ଷ୍ଟେଜ୍ରେ ଜଣାପଡ଼େ, ପାନକ୍ରିଆଜ୍ କ୍ୟାନ୍ସରର ରୋଗୀମାନେ 6 କମ୍ ବଞ୍ଚନ୍ତି। ଯଦି ଷ୍ଟେଜ୍ 1-2 ଜଣାପଡ଼େ, ହୁଏତ ଆମେ ତାଙ୍କୁ 5 ଅଧିକା ସମୟ ବଞ୍ଚାଇ ପାରିବା ଅପରେସନ୍ ଏବଂ ତା'ପରର କେମୋଥେରାପି ଦ୍ୱାରା। ୟୁଜୁଆଲି କେମିତି ଜଣାପଡ଼େ ପାନକ୍ରିଆଟିକ୍ କ୍ୟାନ୍ସର? ପେଟର ପେନ୍ ହେବା ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ସ, ଜଣ୍ଡିସ୍ ହେବା, ଦେହ ହାତ କୁଣ୍ଡେଇ ହେବା, ଝାଡ଼ାରେ ତେଲିଆ ଝାଡ଼ା ହେବା ବା ଖାଦ୍ୟ ଠିକ୍ରେ ହଜମ ନ ହେବା, ଏସବୁ ଜିନିଷ ଗ୍ୟାଷ୍ଟ୍ରାଇଟିସ୍ରେ ବି ଦେଖାଯାଏ। ଯେଉଁଥିପାଇଁ ସବୁ ଆମର ଲୋକମାନେ ଏଇ ଟାଇପ୍ର ସିମ୍ପଟମ୍ ହେଲେ ଫାଷ୍ଟ କାମ କ'ଣ କରନ୍ତି, ପାଖ ମେଡ଼ିସିନ୍ ଷ୍ଟୋର୍କୁ ଯାଇକି ଗ୍ୟାଷ୍ଟ୍ରିକ୍ ହୋଇଯାଇଛି ଗୋଟେ ଟେବ୍ଲେଟ୍, ଗ୍ୟାଷ୍ଟ୍ରିକ୍ ଟେବ୍ଲେଟ୍ ଆଣିକି ଖାଇଦିଅ, ଗ୍ୟାସ୍ ଟେବ୍ଲେଟ୍ ଖାଇଦିଅ, ବାସ୍ ଖାଇଦେଲେ କିଛି ଦିନ ଭଲ ହୋଇଗଲେ, ପୁଣି ଖାଇଲେ ପୁଣି କିଛି ଦିନ ଭଲ ହୋଇଗଲେ। ଯେତେବେଳେ ଗ୍ୟାସ୍ ଟେବ୍ଲେଟ୍ ଖାଇଲେ ଆଉ କାମ ନ କରିବ ପେନ୍, ସେତେବେଳେ ସେମାନେ ହସ୍ପିଟାଲ ଆସିଲେ, ସେତେବେଳେ ଦେଖିଲା ବେଳକୁ ରୋଗଟା ବହୁତ ବଢ଼ିଯାଇଛି। ତେଣୁ ସେମିତି ନ କରି ବେଟର୍ ଏଇ ଟାଇପ୍ର ସିମ୍ପଟମ୍ ଦେଖାହେଲେ ଜଲ୍ଦି ହସ୍ପିଟାଲ ଆସିବା। ବେସିକ୍ କିଛି ଟେଷ୍ଟ ଯେମିତି ଅଲ୍ଟ୍ରାସାଉଣ୍ଡ, ଗୋଟେ ଏଇଟା ବ୍ଲଡ଼୍ ଟେଷ୍ଟ କରିଦେଲେ ଆମକୁ ଜଲ୍ଦି ଜଣାପଡ଼ିଯିବ। ତାପରେ ଧରାଯାଉ ଆମକୁ ଜଣାପଡ଼ିଗଲା, ନେକ୍ସଟ ଆମେ ସିଟି ସ୍କାନ୍ ବା ବଡ଼ ଟେଷ୍ଟ, ତାପରେ କ'ଣ ତା'ର ପ୍ରପର୍ ଟ୍ରିଟମେଣ୍ଟ ଆମେ କରିପାରିବା। ତେଣୁ ଏଇ ନଭେମ୍ବର ୱାର୍ଲଡ ପାନକ୍ରିଆଟିକ୍ କ୍ୟାନ୍ସର ଆୱାରନେସ୍ ମନ୍ଥରେ ଆମେ ସମସ୍ତଙ୍କୁ ଆୱେୟାର କରିବା ଯେ ଓଭର୍ ଦି କାଉଣ୍ଟର ମେଡ଼ିସିନ୍ ନ ଖାଆନ୍ତୁ। ଓଭର୍ ଦି କାଉଣ୍ଟର ମେଡ଼ିସିନ୍ ମାନେ ପେଟ ପେନ୍ ହେଉଛି, ଯାଇକି ପାଖ ମେଡ଼ିସିନ୍ ଦୋକାନରୁ ଗ୍ୟାସ୍ ଟେବ୍ଲେଟ୍ ଗୋଟେ ଖାଇଦେବା, ସେମିତି ନ କରନ୍ତୁ। ପାଖ ଯେକୌଣସି ଗୋଟେ ଛୋଟ ହସ୍ପିଟାଲ ଯାଇକି, ପାଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ଗୋଟେ ଛୋଟ ଅଲ୍ଟ୍ରାସାଉଣ୍ଡ ବା ଛୋଟ ଡକ୍ଟରକୁ କନସଲ୍ଟ କଲେ ସେ ଏଟଲିଷ୍ଟ ଜାଣିପାରିବେ ଯେ ଏଇ ପେନ୍ଟା କେଉଁ ଟାଇପ୍ର ହେଉଛି, ପାନକ୍ରିଆଜ୍ର ହେଇପାରେ କି ନ ହେଇପାରେ। ଅଲ୍ଟ୍ରାସାଉଣ୍ଡ ଗୋଟେ କଲେ ଆମକୁ ଜଣା ବି ପଡ଼ିଯିବ ବହୁତ କେସେସ୍ରେ, ବ୍ଲଡ଼୍ ଟେଷ୍ଟ ଗୋଟେ କରିଦେଲେ ବି ବହୁତ କେସେସ୍ରେ ଆମକୁ ଜଣାପଡ଼ିଯିବ। ତେଣୁ ସମସ୍ତେ ଆୱାର ହୁଅନ୍ତୁ, ସୁସ୍ଥ ରୁହନ୍ତୁ। କେମିତି ସୁସ୍ଥ ରହିବେ? ମଦ ପିଇବେ ନାହିଁ, ସ୍ମୋକିଂ କରିବେ ନାହିଁ, ତମ୍ବାଖୁ ଗୁଡ଼ାଖୁ ଏସବୁ ୟୁଜ୍ କରିବେ ନାହିଁ। ପାନକ୍ରିଆଜ୍ କ୍ୟାନ୍ସରର ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ହେଲା ଏଇ 4 କାରଣ: ମଦ, ତମ୍ବାଖୁ, ବ୍ୟାଡ୍ ଫୁଡ୍ ହ୍ୟାବିଟ୍, ଏଇଗୁଡ଼ାଠୁ ଦୂରେଇକି ରହିବେ। ବାସ୍ ଏତିକି କରିପାରିଲେ ଆମେ ଗୋଟେ ହେଲ୍ଦି ଜୀବନ ବଞ୍ଚିପାରିବା।